चांदवाली ब्लॉक हेउची बन्या ओ बात्या प्रवण अंचल। नदीर उच्च जुआर हेउ किंबा बन्या हेउ गाँ मध्यकु बन्या जल ओ जुआर पाणी प्रवेश करिथाय। सेही बन्या पाणी ओ जुआर देई गाँ मध्यकु अति सहजरे प्रवेश करिथांती कुंभीर। प्रतिवर्ष अधिकांश पंचायतरे नदी कूळरे बसवास करुथिबा अधिवासींकर काहारी ना काहारी कुंभीर पाटीरे जीवन जीवा थय। ଭଦ୍ରକ ବନ୍ୟପ୍ରାଣୀ ବନ୍ୟଖଣ୍ଡ ଅଧୀନ ଚାନ୍ଦବାଲି ଡିଭିଜନରେ ସରକାରୀ ସୂତ୍ରରେ 5 ବର୍ଷରେ 10 ଜଣକୁ ଲୋକଙ୍କର କୁମ୍ଭୀର ଆକ୍ରମଣରେ ଜୀବନ ଯାଇଥିବାର ସୂଚନା ମିଳିଛି। ତୁରନ୍ତ ବ୍ୟବସ୍ଥା କରିବା ଦରକାର, କାହିଁକି ନା ବହୁ ସଂଖ୍ୟାରେ ଲୋକଙ୍କର ଜୀବନ ଯାଉଛି, ଗୋରୁ ଗାଈ ଯାଉଛି, ମଣିଷ ଯାଉଛି, ତେଣୁକରି ଆମେ ସରକାର ପାଖରେ ଦାବି ରଖୁଛୁ ଏଇଟା ତୁରନ୍ତ ଉଚିତ ପଦକ୍ଷେପ ନିଅନ୍ତୁ ଯେ ଜନହାନି ଯେଉଁ ନଷ୍ଟ ହେଉଛି କିମ୍ବା ଲୋକ ଯେ ମରିଯାଉଛନ୍ତି ତାଙ୍କର ସେ ଜିନିଷଟା ଟିକେ ବନ୍ଦ ହେବ ଏବଂ ଲୋକ ରକ୍ଷା ପାଇପାରିବେ। ଅଫିସିଆଲି ଭାବରେ ଆପଣଙ୍କ ପାଖରେ ରେକର୍ଡ ଅଛି 10ରୁ 15, କିନ୍ତୁ ନନ୍ ଅଫିସିଆଲି ଯେଉଁଟା ରିପୋର୍ଟିଂ ହେଇପାରୁନାହିଁ, ଯେଉଁଟା ଶବ ମିଳିପାରୁନାହିଁ, ତାର ସଂଖ୍ୟା ନିଶ୍ଚିତ ଭାବରେ 2 ଗୁଣାରୁ ଅଧିକ। ତେଣୁ ସରକାର ଏହାର ପ୍ରତିକାରାତ୍ମକ ପଦକ୍ଷେପ ନେବା ଦରକାର। ଆଗାମୀ ଦିନରେ କୁମ୍ଭୀରମାନଙ୍କ ଯେଉଁ ପ୍ରାଦୁର୍ଭାବ ବଢ଼ୁଛି ତା ପ୍ରତି ଯଦି ସଚେତନତା ସୃଷ୍ଟି ନ କରିବେ ଏବଂ କଟକଣା ବା ବିହିତ କାର୍ଯ୍ୟାନୁଷ୍ଠାନ ସରକାର ତରଫରୁ ବନ ବିଭାଗ ତରଫରୁ ଗ୍ରହଣ କରାନଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାନ୍ଦବାଲି ଅଞ୍ଚଳରେ ଗୋଟେ ଗଣ ଆନ୍ଦୋଳନ ମୁଣ୍ଡ ଟେକିବ ଏଥିରେ ସନ୍ଦେହ ନାହିଁ। ତାଙ୍କର ସୁରକ୍ଷା ପାଇଁ ଆମେ 4ଟି ଡିପାର୍ଟମେଣ୍ଟ ତରଫରୁ ସେ ବାଥିଙ୍ଗାର୍ଡ଼ କରିବାର ପ୍ରପୋଜାଲ ଅଛି, ଆଉ ବିଭିନ୍ନ ଆମର ଭନରେବୁଲ ଜାଗାରେ ଆମର ତାଙ୍କର ସାଇନେଜ୍ ସବୁ ଲଗା ହେଇଛି, ଯେମିତି ଆମର କୁମ୍ଭୀରମାନଙ୍କ ପ୍ରତି ସୁରକ୍ଷା ଦେବା ପ୍ଲସ୍ ନିଜର ସୁରକ୍ଷା ସେମାନେ ରଖିବେ। ତ ଫ୍ୟୁଚର୍ ବି ଆମର ପ୍ଲାନିଂ ଅଛି, ଯେଉଁ ଆମର ଯେଉଁ ଚାନ୍ଦବାଲି ଏରିଆ ଅଞ୍ଚଳ ପାଖାପାଖି ଯେତିକି ଆମର ନଦୀକୂଳିଆ ଯେଉଁ ଲୋକମାନଙ୍କ ପାଇଁ ଆମେ ଆୱାରନେସ୍ କ୍ୟାମ୍ପେନ୍ କରିବାର। ଚାନ୍ଦବାଲି ବ୍ଲକରେ 36 ପଞ୍ଚାୟତ ମଧ୍ୟରୁ ଆରଡ଼ି ପଞ୍ଚାୟତର ମୁଆଁ ଓ ଶୀତଳପୁର ବୈତରଣୀ ନଦୀକୂଳରେ ଥିବାବେଳେ ଓଳଙ୍ଗ ପଞ୍ଚାୟତ 60 ବାଙ୍କୁଡ଼ା, ତେନ୍ତୁଲିଡିହ ପଞ୍ଚାୟତର କୁଳିବିନ୍ଦା ଗାଁ, ଏନ୍ଏସ୍ସି ବାଲିଙ୍ଗି କୁଲି, ହରିପୁର, କନ୍ଧା ୱାର୍ଡ଼ଗୁଡ଼ିକ ରହିଛି। ସେଠାରେ ସ୍ଥାୟୀ ସମାଧାନ ପାଇଁ ନଦୀକୂଳରେ ତାରବାଡ଼ର ବା କ୍ରୋକୋଡାଇଲ୍ ସେଫ୍ ସେଣ୍ଟର ଆବଶ୍ୟକ ଥିଲାବେଳେ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଟ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।